ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 5,880 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। କରୋନାର ମୁକାବିଲା ପାଇଁ ଦେଶବ୍ୟାପୀ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମକ୍‌ଡ୍ରିଲ। ବିହାରରେ କରୋନା ନେଇ ସତର୍କତା, ପଜିଟିଭିଟି ହାର 6.91%। ଅଗ୍ନିପଥ ଯୋଜନା ବିରୁଦ୍ଧରେ ଦାୟର ହୋଇଥିବା ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ଏପର୍ଯ୍ୟନ୍ତ ପୋଲିସକୁ ମିଳିପାରିନି ପଳାତକ ଘୋଷିତ ଖଲିସ୍ତାନୀ ନେତା ଅମୃତପାଲ ସିଂର ପତ୍ତା। ଅମୃତପାଲର ଘନିଷ୍ଠ ସହଯୋଗୀ ପପଲ ପ୍ରୀତକୁ ହୁସିଆରପୁରରୁ ଗିରଫ କଲା ପଞ୍ଜାବ ପୋଲିସ। ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତର ଗୁମର ଖୋଲିଲେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। କେଉଁ ବ୍ୟବସାୟୀମାନଙ୍କୁ ରାହୁଲ ଭେଟିଛନ୍ତି ସେମାନଙ୍କ ନାମ ପ୍ରକାଶ ପାଇଁ ଦାବି। ଗୁଲାମଙ୍କୁ ସମର୍ଥନ କଲେ ବିଜେପି ନେତା ରବିଶଙ୍କର ପ୍ରସାଦ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅରୁଣାଚଳ ପ୍ରଦେଶ ଗସ୍ତ। ଭାଇବ୍ରେଟ ଭିଲେଜ ପ୍ରୋଗ୍ରାମର କଲେ ଶୁଭାରମ୍ଭ। ପାନ ବିଜୁଳି ଯୋଜନାର ଶୁଭ ଉଦ୍ଘାଟନ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦିନକରେ 2 ଥର ଭୂମିକମ୍ପର ଝଟକା, ତୀବ୍ରତା 4.6। ମିଜୋରାମରେ ଭୂମିକମ୍ପ ତୀବ୍ରତା 4.7। ଝାଡଖଣ୍ଡର ଜାମସେଦପୁରରେ ତେଜିଲା ହିଂସାକାଣ୍ଡ, କେତେକ ଇଲାକାରେ 144 ଧାରା ଜାରି, ବ୍ୟାପକ ପୋଲିସ ମୁତୟନ, ଇଣ୍ଟରନେଟ୍ ସେବା ବନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ସାରା ଜାଲ ସାର୍ଟିଫିକେଟ ରାକେଟ, ଧରା ପଡିଲେଣି 300+ ଜାଲ ଶିକ୍ଷକ, ସୂଚନା ଦେଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଚାଲିଛି ଯାଞ୍ଚ। ସମ୍ବଲପୁର ଜାଲ ସାର୍ଟିଫିକେଟ ଘଟଣାରେ ବଲାଙ୍ଗୀରର ଲିଙ୍କ, ଆଉ 7 ଜଣ ଅଟକ। ଜଳୁଛି ସାରା ଓଡ଼ିଶା, ଅସହ୍ୟ ଗରମରେ ଲୋକମାନେ ଆଉଟ ପାଉଠୁ। ଭୁବନେଶ୍ୱରର ତାପମାତ୍ରା 39°C, ଚାନ୍ଦବାଲିରେ ବି 39°। ଝାରସୁଗୁଡ଼ା ଓ ସମ୍ବଲପୁରରେ ତାତି 39.6°C, ଆହୁରି ବଢିବ ଗରମ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ, ଟଙ୍କଧର ତ୍ରିପାଠୀ ହେବେ ବିଜେପି ପ୍ରାର୍ଥୀ, ସୂଚନା ଦେଲେ ବିଧାୟକ ସୁଭାଷ ପାଣିଗ୍ରାହୀ। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବେ ତରୁଣ ପାଣ୍ଡେ, ଘୋଷଣା କଲା AICC, ଏଥର ଜମିବ ପ୍ରଚାର। ବୌଦ୍ଧରୁ ବାଘ ଶିକାରୀ ଗିରଫ, ବନ୍ଧୁକ କଟୁରୀ କୁରାଢ଼ୀ ଓ ଭୁଜାଲି ସହ ବାଘର ଲୋମ ଓ ବିଭିନ୍ନ ଅଙ୍ଗର ହାଡ଼ ଜବତ। ଖଜୁରୀ ଗାଁର ବିଶ୍ୱାମିତ୍ର ଜାନିକୁ ଗିରଫ କଲା ବନ ବିଭାଗ। କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ, ଅଚଳାଚଳ ସମ୍ପତ୍ତି ସମ୍ପର୍କିତ ମାମଲାରେ ହେଲେ ହାଜର, ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡିର ଆବେଦନ। ନିରାକାରପୁର ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ଜମିବାଡି ବିବାଦରୁ ହତ୍ୟାକାଣ୍ଡ, ଦାଦା ପୁଅ ଭାଇକୁ ଠେଙ୍ଗାରେ ପିଟି ପିଟି ହତ୍ୟା, ବଡ଼ବାପା ପୁଅ ଭାଇ ଫେରାର। ଖୋର୍ଦ୍ଧା ପାନବରଜ ଗ୍ରାମରେ ହାତୀ ଉପଦ୍ରବ, ମହିଳାଙ୍କୁ ଦଳି ମାରିଦେଲା ବଣୁଆ ହାତୀ, 2 ଜଣ ଗୁରୁତର ଆହତ। ପେଣ୍ଠପଟାରୁ PKRIT ଦେଇ ଭୂଦାନ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ଏହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଛୋଟ ଛୋଟ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିବା ଦୋକାନୀମାନେ ଉଚ୍ଛେଦ ହେବେ। ମ୍ୟୁନିସିପାଲିଟିକୁ ଇଜେରା ଦେଇ ଆସୁଥିବା ରାସ୍ତାକଡ଼ ଦୋକାନୀଙ୍କ ଜୀବିକା ବୁଡ଼ିଯିବ। କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014 ଲାଗୁ ହୋଇଛି, କିନ୍ତୁ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଦିଗରେ ପୌର ସଂସ୍ଥା ରାସ୍ତା ଚଉଡ଼ା ନାଁରେ ଦୋକାନୀକୁ ଉଚ୍ଛେଦ କରୁଥିବାରୁ ରାସ୍ତା କଡ଼ର କ୍ଷୁଦ୍ର ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ବିରୋଧରେ ସୋମବାର ଦିନ ଶତାଧିକ ଦୋକାନୀ ଏକ ଶୋଭାଯାତ୍ରାରେ ନେତାଜୀ ସୁଭାଷ ବୋଷ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଉଚ୍ଛେଦ ହେଉଥିବା ଉଠା ଦୋକାନୀଙ୍କୁ କ୍ଷତିପୂରଣ ପ୍ରଦାନ ଓ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଠା ଦୋକାନୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ଥଇଥାନ ପାଇଁ ଦାବି କରି ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ଉପଦେଷ୍ଟା ଆଡଭୋକେଟ ଶରତ କୁମାର ରାୟଗୁରୁ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ସମ୍ପାଦକ ପ୍ରସନ୍ନ ବେହେରା, ରଞ୍ଜନ ମହାନ୍ତି, ନବକିଶୋର ଗିରି, କାଳିଆ ବେହେରା, ସତ୍ୟ ପ୍ରଧାନ, ବିଶ୍ୱନାଥ ତ୍ରିପାଠୀ, ମାଧବାନନ୍ଦ ପଣ୍ଡା, କୁମାରୀ ମଲ୍ଲିକ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବିକ୍ଷୋଭକାରୀଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଇନଜୀବୀ ଶ୍ରୀ ରାୟଗୁରୁ କହିଥିଲେ ଯେ ସରକାର ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟର ବ୍ୟବସ୍ଥା ଅନୁଯାୟୀ ଟାଉନ୍ ଭେଣ୍ଡିଂ କମିଟି ଗଠନ କରି ଦୋକାନୀମାନଙ୍କ ପଞ୍ଜୀକରଣ ଓ ଥଇଥାନ କରିବା କଥା, ମାତ୍ର ଏହା ନ କରି ପ୍ରଶାସନ ସେମାନଙ୍କୁ ଉଚ୍ଛେଦ ପାଇଁ ଧମକ ଦେଉଛି। ଏହା ସମ୍ପୂର୍ଣ୍ଣ ବେଆଇନ। ରାସ୍ତାର ଉଭୟ ପାର୍ଶ୍ୱରେ ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ଥଇଥାନ କରିବା ସହ କ୍ଷତିପୂରଣ ଦେବାକୁ ସେ ଦାବି କରିଥିଲେ। ଆପଣ ଦେଖିବେ ରାସ୍ତା ପ୍ରଶସ୍ତିକରଣ ନାଁରେ ଭୁଦାନ ଛକ, ପିକେଆର୍ ଛକ, ପେଣ୍ଠକଟାଠୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ଚଉଡ଼ା କରାଯାଉଛି, ରାସ୍ତାର ଉଭୟ କଡ଼ରେ
ଶହ ଶହ ଦୋକାନୀ ତାଙ୍କର ରୋଜରୁଟି କରୁଛନ୍ତି, ରୋଜଗାର କରୁଛନ୍ତି, ତାଙ୍କୁ ଜୀବନ ଜୀବିକା ସୁରକ୍ଷା କରୁଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଗଲା, ସେତେବେଳେ ପୁରୀ ଜିଲ୍ଲା ପ୍ରଶାସନ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014କୁ ଭୁଲିଗଲେ। ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014 କହିଲା, ଯଦି ଇଜିଲା ନେଉଛ, ଟିକସ ନେଉଛ, ତାଙ୍କୁ ଭାଙ୍ଗିବା ପୂର୍ବରୁ ରିଲୋକେସନ୍ କରିବ, କମ୍ପାନ୍ସେସନ୍ ଦେବ। ତ ରିଲୋକେସନ୍ ନ କରି କମ୍ପାନ୍ସେସନ୍ ନ ଦେଇ ଯେଉଁ ଧମକେ ଦେଇକି ଯେଉଁ ଭାଙ୍ଗିବାକୁ ଯାଉଛ, ଆଉ କେତେକ ଦୋକାନ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ତିଆ ଚକ୍ରାନ୍ତ କରୁଛ, ତାକୁ ଆମେ ବିରୋଧ କରୁଛୁ। ଦୋକାନ ଭାଙ୍ଗୁ, ଦୋକାନ ଭାଙ୍ଗିକି ଯଦି ସେଠି କୌଣସି ଦୋକାନ ଅଛି ବୋଲି ଜାଣିଛ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅ। ଅନ୍ୟ କେଉଁ ଜାଗାରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁଯାୟୀ ଭେଣ୍ଡିଂ ଜୋନ୍ ତିଆରି କର। ଏବଂ ଦ୍ୱିତୀୟ କଥା ହେଉଛି, ସେକ୍ସନ 22 ଧାରାରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟର ଅଛି, 60-40 ଭାଗରେ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ସହିତ ଗୋଟେ କମିଟି କରିବ। ସେ କମିଟି ମଧ୍ୟ ପୁରୀ ଜିଲ୍ଲାରେ, ପୁରୀ ସହରରେ ହେଲା ନାହିଁ। ଏବଂ 18 ଧାରାରେ ମଧ୍ୟ ରିଲୋକେସନ୍ କରିବା ପାଇଁ ଅଛି, ସେ ଧାରା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟକୁ କାର୍ଯ୍ୟକାରୀ ଷ୍ଟ୍ରିକ୍ଟଲି କରିବା ପାଇଁ ଆମ ଦାବି। ଏବଂ ଯେଉଁ ଦୋକାନୀମାନଙ୍କୁ ତୁମେ ଉଚ୍ଛେଦ କରୁଛ ଏବଂ ଯାହା ଉଚ୍ଛେଦ ହେବାକୁ ଯାଉଛନ୍ତି, ସେମାନଙ୍କୁ ପୁନଃସ୍ଥାପନ କର ଏବଂ କ୍ଷତିପୂରଣ ପ୍ରପର୍ଲି କମ୍ପନ୍ସେଟ୍ କରାଯାଉ, ଏବଂ ସେମାନଙ୍କୁ ବଞ୍ଚିବେ ଏବଂ ତାଙ୍କ ପିଲାଛୁଆ ବଞ୍ଚିବେ। ପ୍ରାୟ 100ରୁ ଉର୍ଦ୍ଧ ଦୋକାନ ସେ ପିକେରାଡ଼ି ଛକଠୁ ଭୁଦାନ ଛକ ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ଆଜି ନୁହଁ, ମାନେ 10 ବର୍ଷ 15 ବର୍ଷ 20 ବର୍ଷ ଦୋକାନ କରୁଛନ୍ତି, ରୋଜଗାର କରୁଛନ୍ତି, ତେଣୁ 30 ବର୍ଷ ଦୋକାନ କରୁଛନ୍ତି। ତେଣୁ ଦୋକାନୀମାନଙ୍କୁ ତାକୁ ଉଚ୍ଛେଦ କରୁଛ। ଯଦି ପୁରୀ ସହରରେ ଅନ୍ୟ ସବୁ ଜାଗାରେ କମ୍ପାନ୍ସେସନ୍ ଦେଇପାରିଲ, ତାହେଲେ ସେଠି କମ୍ପାନ୍ସେସନ୍ ଦେବା ବି କେଉଁଠି ଅସୁବିଧା ଥିଲା? ତେଣୁ କମ୍ପାନ୍ସେସନ୍ ଦିଅ, ରିଲୋକେସନ୍ କର ଏବଂ ଭେଣ୍ଡିଂ ଜୋନ୍ କରି ଅନ୍ତପକ୍ଷ ସେମାନଙ୍କ ଦୋକାନୀ ଗୁଡ଼ିକୁ ସ୍ଥାୟିତ୍ୱ କର। ପୁରୀ ଜିଲ୍ଲାରେ ପ୍ରାୟ 200ରୁ ଅଧିକ ସିଏନ୍ଜି ଅଟୋ ଚଳାଚଳ କରୁଛି। ଏତେ ସଂଖ୍ୟକ ଅଟୋ ପାଇଁ ଗୋଟିଏ ମାତ୍ର ସିଏନ୍ଜି ଟାଙ୍କି ଥିବାରୁ ଅଟୋ ଚାଳକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଟୋ ଚଳାଇବା ପାଇଁ ପ୍ରତ୍ୟହ ପର୍ଯ୍ୟାପ୍ତ ପରିମାଣର ସିଏନ୍ଜି ମିଳୁନାହିଁ। ସିଏନ୍ଜି ଟାଙ୍କିରେ ସଠିକ୍ ପ୍ରେସର ନ ରହିବା ଯୋଗୁଁ ଅଟୋ ଚାଳକମାନେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ନେଇପାରୁନାହାନ୍ତି। ସିଏନ୍ଜି ନେବା ପାଇଁ ଟାଙ୍କି ମାଲିକଙ୍କ ପକ୍ଷରୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ସେହି ସମୟରେ ଗ୍ୟାସ୍ ମିଳୁନାହିଁ। ପୁରୀ ସମେତ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିମାନେ ଏହି ଟାଙ୍କି ଉପରେ ନିର୍ଭର କରୁଥିବାରୁ ସିଏନ୍ଜିର ଘୋର ଅଭାବ ଦେଖାଦେଉଛି। ତେଣୁ ଏହି ସମସ୍ୟାବଳୀ ପ୍ରତି ସିଏନ୍ଜି ଅଟୋ ଚାଳକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସଙ୍ଗେ ସଙ୍ଗେ ଏହାର ସମାଧାନ କରାଯିବା ପାଇଁ ନୂତନ ଟାଙ୍କି ଖୋଲିବାକୁ ଅଟୋ ଚାଳକମାନଙ୍କ ପକ୍ଷରୁ ଦାବି କରାଯାଇଛି। ଅରୁଣ ଛୋଟରାୟ, କେସି ବେଗ, ବିପ୍ଲବ କୁମାର ଜେନା, ପ୍ରଶାନ୍ତ ମଲ୍ଲିକ, ପ୍ରସାଦ ଜେନା, ରମେଶ କୁମାର ସାହୁ, ସୁରେଶ ଚନ୍ଦ୍ର ବେହେରା, ପ୍ରଶାନ୍ତ ଜେନା, ମହେଶ୍ୱର ସାହୁ ଓ ଜିତେନ୍ଦ୍ର ସାହୁ ପ୍ରମୁଖ ଅଟୋ ଚାଳକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପ୍ରକୋଷ୍ଠରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଜଣାଇଥିଲେ ଯେ ଏହି ଅସୁବିଧା ସମ୍ପର୍କରେ ଟାଙ୍କି ମାଲିକ ଓ ଗେଲ୍ର ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ପଦକ୍ଷେପ ନିଆଯାଇ ନାହିଁ। ପୁରୀ ଜିଲ୍ଲାରେ ଆଉ 2 ସିଏନ୍ଜି ଟାଙ୍କି ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ। ତେଣୁ ଏହି ସମସ୍ୟା ଗୁଡ଼ିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ନୂତନ ଟାଙ୍କି ସ୍ଥାପନ କରାଯିବାକୁ ସିଏନ୍ଜି ଅଟୋ ଚାଳକ ଗୋଷ୍ଠୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଯେ ଅନେକ ଦିନ ହେଲା ଏଠି ସିଏନ୍ଜି ଚାଲିଲାଣି ଏବଂ ସରକାରଙ୍କ ତରଫରୁ ଗୋଟେ ଆୱାରନେସ୍ କରାହେଇଛି ଯେ ଆମର ପୁରୀ ସହରଟା ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଏ ପର୍ଯ୍ୟଟନସ୍ଥଳୀର ନାମ ଉଚ୍ଚା ମାନେ ଉଚ୍ଚ ରଖିବା ପାଇଁ ଆମକୁ ଏଇଟା ପ୍ରଦୂଷଣ ମୁକ୍ତ ହେଉ, ଏଇ ପ୍ରଦୂଷଣ ମୁକ୍ତ ଆକାଂକ୍ଷା ନେଇ ଆମ ସହରଟା ଉନ୍ନତି କରୁ ଆକାଂକ୍ଷା ନେଇ ଆମେ ସମସ୍ତେ ଅନ୍ୟାନ୍ୟ ଗାଡ଼ି ପରିତ୍ୟାଗ କରି ସିଏନ୍ଜି ଗାଡ଼ିଟା ଆଜ୍ଞା କିଣିଲୁ। ଏ ସିଏନ୍ଜି ଗାଡ଼ି କିଣିବା ପରେ ବର୍ତ୍ତମାନ ପୁରୀ ସହରରେ ଆମର ସିଏନ୍ଜି ଗାଡ଼ି 300ରୁ ଉର୍ଦ୍ଧ ହେବ, ପରନ୍ତୁ ଆମକୁ ସିଏନ୍ଜି ପ୍ରତ୍ୟେକ ସମୟରେ ମିଳିପାରୁନାହିଁ। ଆମର ଯେଉଁଟା BP ପେଟ୍ରୋଲ ପମ୍ପ ଭୁଦାନ ପାଖରେ ରହିଛି, ସେଠି ଆମକୁ ସେ କଣ୍ଡିସନ କରିଥିଲେ ଯେ ଆମେ ସଫିସିଏଣ୍ଟ ଦେବୁ। ତାଙ୍କର ମାର୍କେଟିଂ ଅଫିସର ବି ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି, ଯାହାକି ଗତ କିଛି ଦିନ ଆମର ସମ୍ବାଦରେ ପରିପ୍ରକାଶିତ ହୋଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆମର ଦାବି ରହୁଛି ଆଜ୍ଞା, ଆମେ ଯେଉଁ ସିଏନ୍ଜି ଅଟୋ ଗ୍ରୁପ୍ବାଲା ରହିଛୁ, ସିଏନ୍ଜି ଅଟୋ ସମସ୍ତେ ଚଲେଇଛୁ, ଆମକୁ ପର୍ଯ୍ୟାପ୍ତ ପରିମାଣରେ ସିଏନ୍ଜି ଅଟୋ ମିଳୁ ଏବଂ ଏ ସହର ପ୍ରଦୂଷଣ ମୁକ୍ତ ହେଉ। ଆମେ ସମସ୍ତେ ଗରିବ ଲୋକ ଆଜ୍ଞା, ଆମେ ଅଟୋ ଖଣ୍ଡେ ଲଗା କରି ଏଠି ଗୁଜୁରାଣ ମେଣ୍ଟେନ୍ କରୁଛୁ ଏବଂ ସମସ୍ତ ପର୍ଯ୍ୟଟକମାନଙ୍କୁ ଆମେ ଖୁସିର ସହକାରେ ଆନନ୍ଦ ଦେଇ ଆମେ ପର୍ଯ୍ୟଟନ ବୁଲାଉଛୁ। ସିଏନ୍ଜି ଅଧିକରୁ ଅଧିକ ସିଏନ୍ଜି ଟାଙ୍କି ଯଦି ଆମର ଏଠି ସ୍ଥାପନ କରାଯାଏ, ତାହେଲେ ଓବିଏସ୍ଲି ଆମେ ତ ନିଶ୍ଚିନ୍ତ ଭାବରେ ସଫିସିଏଣ୍ଟ ପାଇପାରିବୁ ସାର। ଏଇଟା ନିହାତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଜ୍ଞା ଆମର ଯେତେବେଳେ ପେଟ ପୁରି ଯାଉଛି, ଆମେ ନିଶ୍ଚିନ୍ତ ଆମର ଆନ୍ଦୋଳନକୁ ଜାରି ରଖିବୁ।
ପରିଶେଷରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସେ ଭିତରେ ଯଦି ଆମର ଆମ ଜିଲ୍ଲାପାଳ ମହୋଦୟ ସରକାର ଏବଂ ସିଏନ୍ଜି ଆମର ଯେଉଁମାନେ ଦେଉଛନ୍ତି ବିତରକ ଏମାନେ ଯଦି କର୍ଣ୍ଣପାତ ନ କରନ୍ତି ଆମେ ସପରିବାରରେ ପିଲା ଏବଂ ନିଜର ଶାସ୍ତ୍ରୀକ ସପରିବାର ଧରି ଆମର ଯିଏ ମୁଖ୍ୟ ଜିଲ୍ଲାର ରହିଛନ୍ତି ଆମର ଯିଏ ହତ୍ୟାକଥା ଦୈବା ବିଧାତା ଆମର ଯିଏ ପିତା ଆମର ଜିଲ୍ଲାପାଳ ମହୋଦୟଙ୍କ ଅଫିସ ଆଗରେ ଆମେ ଆସିକି ଧାରଣାରେ ବସିବୁ ଆଜ୍ଞା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ୍ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। ଫୋନ ନମ୍ବର 06752255382555383 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ଶେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ବସ୍ ଷ୍ଟାଣ୍ଡର ଦୋକାନୀମାନଙ୍କୁ ଧମକ ଚମକ ଦେଇ ସେମାନଙ୍କଠାରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ତାଳବଣିଆ ଥାନା ଅଧୀନସ୍ଥ ସେନାପତି ବଗିଚାର ରାଜକୁମାର ଶୁକ୍ଲାଙ୍କ ପୁଅ ଅଜୟ କୁମାର ଶୁକ୍ଲା ବୟସ 22 ଓ ଟାଉନ ଥାନା କଚେରୀ ରୋଡ ହରିହର ଛକର ନବରାମ ପ୍ରଧାନଙ୍କ ପୁଅ ଶ୍ରୀକୁମାର ପ୍ରଧାନ ଓରଫ ଚିକୁ ବୟସ 27। ସେମାନଙ୍କଠାରୁ ଏକ ଧାରୁଆ ଛୁରା ଓ ନଗଦ 200 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ଥାନାର ଅନ୍ୟ ଷ୍ଟାଫ ମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ 2 ଜଣ ବ୍ୟକ୍ତି ବସ୍ ଷ୍ଟାଣ୍ଡରେ ହତ୍ୟା ଧମକ ଦେଇ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ଅଭିଯୁକ୍ତ ଦ୍ୱୟ ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଖସି ପଳାଇବାର ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଟିମ୍ ସେମାନଙ୍କୁ ଗୋଡାଇ ଗୋଡାଇ କାବୁ କରିବାରେ ସକ୍ଷମ ହୋଇଥିଲେ। ଜେରା କରାଯିବାରୁ ଯୁବକ ଦ୍ୱୟ ସେମାନଙ୍କ ଦୋଷ ସ୍ୱୀକାର କରିଥିଲେ। ଏ ସଂକ୍ରାନ୍ତରେ ସେମାନଙ୍କ ବିରୋଧରେ ଆଇପିସିର 294, 353, 386, 387, 506 ଓ 34 ଦଫାରେ 78/2023 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସାତପଡ଼ା ଅବକାରୀ ଥାନା କର୍ତ୍ତୃପକ୍ଷ ଅତର୍କିତ ଚଢ଼ାଉ କରି ବ୍ରହ୍ମଗିରି ଥାନା ବିଦ୍ରୋହବାଙ୍କର କାଳୁଚରଣ ପ୍ରଧାନଙ୍କ ପୁଅ କଂଗ୍ରେସ ପ୍ରଧାନ ବୟସ 40 ଠାରୁ 81 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ସବ୍ ଇନ୍ସପେକ୍ଟର ବିନୋଦ ବାସ୍କେ, କନେଷ୍ଟବଳ ସଞ୍ଜୀବ ହାତୀ, ଅଭିଜିତ ପ୍ରଧାନ, ବିଶ୍ୱଜିତ ପଣ୍ଡା, ଜଗନ୍ନାଥ ଦାସ, ଲେଡି କନେଷ୍ଟବଳ ଜ୍ୟୋତିସ୍ମିତା ଡାଙ୍ଗୁଆ ପ୍ରମୁଖ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଏ ସଂକ୍ରାନ୍ତରେ 3/2023 ନମ୍ବର ମାମଲା ରୁଜୁ କରାଯାଇଛି। ବଳିଆପଣା ଥାନା ପୋଲିସ ଚୋରି ହୋଇଥିବା 4 ମୋବାଇଲ ଫୋନ ଜବତ କରିବା ସହ ମୋବାଇଲ ଚୋରି କରିଥିବା ଅଭିଯୋଗରେ ଗୌଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ଜି ନାରାୟଣ ବେହେରାଙ୍କ ପୁଅ ଜି ସହଦେବ ବେହେରା ଓରଫ ଚାଣ୍ଡାଳ ବୟସ 22 ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ବଳିଆପଣା ଥାନାରେ ଆଇପିସିର 457 ଓ 380 ଦଫାରେ 63/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ପିଏଲ୍ଏନ୍ ଦ୍ୱାରା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 8 ରାତିରେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ଗଗନାପୁର ଥାନା ଅସମାଲି ଗ୍ରାମର ତାପସ ଚୌଧୁରୀ ତାଙ୍କର ଅନ୍ୟ 3 ଜଣ ସାଙ୍ଗଙ୍କ ସହ ରାତ୍ରି ଭୋଜନ ପରେ ହୋଟେଲ
ବ୍ଲୁମୁନ୍ ନିକଟରେ ନିର୍ମାଣାଧୀନ ଏକ କୋଠାରେ ଶୋଇଥିଲେ। ସେମାନେ ସକାଳୁ ଉଠି ଦେଖିବା ବେଳକୁ ସେମାନଙ୍କର ଚାରୋଟି ମୋବାଇଲ ଫୋନ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେମାନେ ଥାନାରେ ଜଣାଇଥିଲେ। ପୋଲିସ ଆଇପିସିର 457 ଓ 380 ଦଫାରେ 9/2023 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇ କାମାକ୍ଷା ନଗର ନିକଟର ଜି ସହଦେବ ବେହେରାକୁ ଧରିଥିଲେ। ଜେରାବେଳେ ସେ ନିଜର ଦୋଷ ସ୍ୱୀକାର କରିଥିଲା। ପୋଲିସ ତାଠାରୁ ଚାରୋଟି ଯାକ ମୋବାଇଲ ଫୋନ ଜବତ କରିଥିଲେ। ଏବେ ସମସ୍ତଙ୍କ ପସନ୍ଦ FNP କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟ୍ରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7444000404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା ଟେଷ୍ଟି କେକ୍। ପେଷ୍ଟ୍ରି, ଡ୍ରାଏ ଫ୍ରୁଟ୍ କେକ୍, ବ୍ଲୁବେରି, ଷ୍ଟ୍ରବେରି, ସୁଗାର ଫ୍ରି କୁକିଜ୍, ଏଗ୍ଲେସ୍ ବଟର କେକ୍ ଓ ଆହୁରି ଅନେକ କିଛି। ଡେରି କାହିଁକି, ଫୋନ୍ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ ପେଷ୍ଟ୍ରି ସପ୍ FNP ଫର୍ମସ୍ ଆଣ୍ଡ ପେଟାଲ୍ସ ଆଣ୍ଡ କେକ୍ସ, ଅକ୍ଷୟ ପାତ୍ର ଫାଉଣ୍ଡେସନ ସାମ୍ନା, ବଡ଼ଦାଣ୍ଡ ପୁରୀ। ମୋବାଇଲ ନମ୍ବର 7444000404। ୱେବସାଇଟ www.fnp.com। ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ ଓ ପୁରୀ ବିଦ୍ୟୁତ କର୍ମଚାରୀ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସମାରୋହର ପ୍ରତିନିଧି ସମ୍ମିଳନୀରେ ବିଦ୍ୟୁତ ଉଦ୍ୟୋଗର ଘରୋଇକରଣକୁ ଦୃଢ଼ ବିରୋଧ କରାଯିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଉପଭୋକ୍ତା, ଶ୍ରମିକ ଓ କର୍ମଚାରୀଙ୍କ ସ୍ୱାର୍ଥ ତଥା ଅଧିକାରର ସୁରକ୍ଷା ପାଇଁ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ଅଧ୍ୟକ୍ଷ ବିଶିଷ୍ଟ ଶ୍ରମିକ ନେତା ରାମକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଅଖିଳ ଭାରତ ବିଦ୍ୟୁତ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ମୋହନ ଶର୍ମା, ଉତ୍ତର ପୂର୍ବାଞ୍ଚଳ ସମ୍ପାଦକ ରମଣ ତିୱାରୀ, ଆଞ୍ଚଳିକ ସମ୍ପାଦକ ବୈଜନାଥ ପ୍ରସାଦ ସିଂ, ରାଜ୍ୟ ଫେଡେରେସନର ଉପସଭାପତି ତଥା ପୁରୀ ବିଦ୍ୟୁତ କର୍ମଚାରୀ ସଂଘର ସଭାପତି କୈଳାସ ରାୟ, ଟାଟା ପାୱାରର ମାନବ ସମ୍ବଳ ବିଭାଗର ବରିଷ୍ଠ ମହାପ୍ରବନ୍ଧକ ବୁଦ୍ଧିଶ କୁମାର ବେହେରା, ଡକ୍ଟର ପ୍ରବୋଧ କୁମାର ମହାନ୍ତି, ଓଡ଼ିଶା ନିଗମ ଯନ୍ତ୍ରୀ ସଂଘର ଉପସଭାପତି ଜାଫରନ ମହାପାତ୍ର, ଓମ୍ ପ୍ରକାଶ ମିଶ୍ର ଏବଂ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ସତ୍ୟବାଦୀ ବାଘ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଯାପନୀ ସମାରୋହରେ ଉଦ୍ବୋଧନ ଦେଇ କର୍ମଚାରୀ ନେତାମାନେ କହିଥିଲେ ଯେ ଶକ୍ତି ସେବା ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କ ଲାଭଖୋର ମନୋଭାବ ଜନସ୍ୱାର୍ଥର ପରିପନ୍ଥୀ। ଓଡ଼ିଶାର ବିଦ୍ୟୁତ ଉଦ୍ୟୋଗ ଓ ସେବା ବ୍ୟବସ୍ଥାକୁ ଦେଶରେ ଘରୋଇକରଣର ପ୍ରୟୋଗଶାଳା କରାଯାଇ ରାଜ୍ୟର କଷ୍ଟଲବ୍ଧ ସମସ୍ତ ଭିତ୍ତିଭୂମି ଏବେ ଟାଟା ପାୱାରକୁ ବିକ୍ରି କରିଦିଆଯାଇଛି। ଅବଶିଷ୍ଟ ଭିତ୍ତିଭୂମି ଆଗାମୀ ଦିନରେ ସରକାର ଘରୋଇ କମ୍ପାନୀ ହାତରେ ଟେକିଦେବା ସୁନିଶ୍ଚିତ। ଶ୍ରମିକ ନେତାମାନେ କହିଥିଲେ ଯେ ଘରୋଇ କମ୍ପାନୀମାନେ ଉପଭୋକ୍ତା ତଥା ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ହିତ ଚାହାନ୍ତି ନାହିଁ। ସେମାନେ ସର୍ବଦା ନୂଆ ରୂପରେ ଓ ନୂଆ କୌଶଳରେ ଲୋକହିତର ମିଥ୍ୟା ରଙ୍ଗୀନ ଚିତ୍ର ଦେଖାଇ ନିଜର ସ୍ୱାର୍ଥ ଚରିତାର୍ଥ କରୁଛି। ଏହାକୁ ତୀବ୍ର ବିରୋଧ କରାଯିବା ସହିତ ଆଗାମୀ ଦିନରେ ଏହା ବିରୋଧରେ ସାଲିସିନ ସଂଗ୍ରାମ ଜାରି ରହିବ। ସରକାର ବିଦ୍ୟୁତ ଉଦ୍ୟୋଗର ଘରୋଇକରଣକୁ ପରିହାର କରି ଗ୍ରାହକ, ଶ୍ରମିକ ଓ କର୍ମଚାରୀଙ୍କ ସ୍ୱାର୍ଥ ସାଧନ ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି, ବୃନ୍ଦାବନ ବେହେରା, ନିରଞ୍ଜନ ପାଣିଗ୍ରାହୀ, ସିଭିଏନ୍ ରାଓ, ରବିନାରାୟଣ ଦାସ, ରାମସ୍ୱାମୀ ରେଡ୍ଡି ଓ ଅନ୍ୟାନ୍ୟ ଜିଲ୍ଲା କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇ ଘରୋଇକରଣ ଉଦ୍ୟମକୁ ଦୃଢ଼ ବିରୋଧ କରିଥିଲେ। ବିଦ୍ୟୁତ ଶ୍ରମିକଙ୍କ ଅଗ୍ରାଧିକାରର ସୁରକ୍ଷା, ଶ୍ରମିକ ଉପଭୋକ୍ତାଙ୍କୁ ଶୋଷଣର ସମାପ୍ତି, ସମୟୋଚିତ ମଜୁରୀ ନିର୍ଦ୍ଧାରଣ ଓ ସମାନ କାମକୁ ସମାନ ମଜୁରୀ ନୀତି ଅନୁପାଳନ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବା ସହ ଆଗାମୀ ଦିନ ପାଇଁ ସଂଘର ଯୋଜନା ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ରାମକୃଷ୍ଣ ପଣ୍ଡା ରାଜ୍ୟ ଫେଡେରେସନର ଅଧ୍ୟକ୍ଷ, କୈଳାସ ରାୟ ଉପାଧ୍ୟକ୍ଷ, ସତ୍ୟବାଦୀ ବାଘ ସାଧାରଣ ସମ୍ପାଦକ, ବସନ୍ତ କୁମାର ପ୍ରତାପ କୋଷାଧ୍ୟକ୍ଷ ରୂପେ ମନୋନୀତ ହୋଇଥିଲେ। ସମାରୋହ ଶେଷରେ ସଂଘ ପତାକା ଅବତରଣ କରିଥିଲେ କୈଳାସ ରାୟ।
पुरी जिला पे हैदराबाद स्थित ईसीआईएल कंपनी रु संपूर्ण नुआ ईवीएम बा वोटिंग मशीन पहुंची छि 4100 बैलेट यूनिट और 4100 कंट्रोल यूनिट पुरी रे पहुंचिबा परे सेगुड़ी को प्रशासनिक अधिकारी और विभिन्न राजनैतिक दल प्रतिनिधि मानक उपस्थित रे पेंठकटा स्थित ईवीएम गोदाम रे रखा जायथिला। सोमवार पूर्वाह्न अतिरिक्त जिलापाल प्रशासन प्रदीप कुमार साहू को उपस्थित रे ए मशीन गुड़ी कर टेस्टिंग आरंभ हुई छि। विभिन्न राजनैतिक दल प्रतिनिधि मानक उपस्थित रे ईवीएम गोदाम खोला जायथिला। पीकेडीएर सचिव ललाटेन्दु साहू, डेप्युटी कलेक्टर जितेन्द्र पात्र एवं ओडिशा प्रशासनिक सेवार प्रोबेशनर अधिकारी मानक तत्वावधान रे 60 टीम माध्यम रे ए टेस्टिंग कार्य करा जाउछि। ईसीआईएल रो सेक्शन ऑफिसर पवन कुमार भट्टर सुपरवाइजिंग अधिकारी भाबे जोगदेई मशीन गुडी कर कार्य दक्षता निरीक्षण करबा सहित कोनोसी समस्या थिले तार समाधान करबाकु उपस्थित रहिछन्ति। नुआ ईवीएम आसिले तार कार्यकारिता जानिबा पई टेस्टिंग करा जिबा एक नियमित और स्वाभाविक प्रक्रिया। टेस्टिंग रे जे मशीन गुडी करे समस्या थिबो ताहाकु ईसीआईएल रो इंजीनियर माने समाधान करबे बोली अतिरिक्त जिलापाल श्री साहू प्रकाश करछन्ति। एप्रिल मास 10 तारीख सोमवार श्रीमंदिर मुंडी आय होती 4,77,448 टंका 9 ग्राम 550 मिलीग्राम सुना और 28 ग्राम रूपा। समस्त सुसंवाद पुरी ब्रह्मगिरी रास्ता रे पुरी ठार मात्र 3 किलोमीटर दूर सहर उपकंठ रे मनोरम परिवेश मध्यरे प्रतिष्ठित प्रभु आखंडलमणि को भव्य मंदिर आपनकु देव दिव्य अनुभूति। मंदिर प्रांगण रे एककालीन 2000 भक्त करि परिबे प्रसाद सेवन। विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पै रहिछि समस्त सुविधा। तबे डेरी काहिं कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी। ओडिशा साहित्य एकेडमी और भक्त कवि सालबेग सांस्कृतिक परिषद मिलित आनुकूल्य परम भक्त भक्त कवि सालबेग महाप्रयाण दिवस बड़गंडी स्थित भक्त सालबेग समाधि पीठ से अनुष्ठित हो जाएगी। एही उपलक्षे आयोजित सारस्वत सभा को साहित्य एकेडमी सदस्य अध्यापिका डॉक्टर प्रतिभा महारथी उद्घाटन करथिले। भक्त कवि स्मृति प्रति श्रद्धांजलि अर्पण करी से कहिथिले जे भक्त सालबेग अंतरर नैवेद्य को गीति कविता माध्यम रे प्रभु पाद पद्म रे भजन और जणाण रूप से अर्पण करछन्ति। तांकर भक्ति नैवेद्य स्मृति रूप से एबे भी लोक मुखरे प्रचारित और प्रसारित। से उत्कलीय जनमानस रे जने संत और साधक बोली डॉक्टर महारथी मत व्यक्त करथिले। साहित्यिका प्रमोदा दास मुख्य वक्ता, परिषदर सभापति चक्रधर महापात्र और साधारण संपादक श्यामा प्रकाश सेनापति सम्मानित अतिथि रूपे जोगदेई सालबेगंक घटनाबहुल जीवनी जीवन दर्शन और काव्यादर्श संपर्क में आलोकपात करथिले। स्वागत भाषण देथिले साहित्यिका कृष्णा महापात्र, वीरेन्द्र महांति, विपिन बिहारी दलाई, विजयलक्ष्मी दास, डॉक्टर कार्तिक चंद्र दास, मीनती मिश्र, विजय कुमार मिश्र, अरविंद शतपथी, चंद्रशेखर महाराणा, तृप्ति पंडा, गदाधर नंद, संतोष दलई, देवराज प्रधान, प्रज्ञा पारमिता पाणी, राजेश पति और सस्मिता मिश्र आलोचन अंश ग्रहण करते। अवसर में कंठशिल्पी देवांशी दास सालबेगों रचनारु आहे नील शैल और जगबंधु ए गोसाई भक्ति संगीत गान कर श्रद्धांजलि अर्पण करते। गत 24 घंटे पुरी सहर पाग सुखिला समय मध्य सर्वोच्च और सर्वनिम्न तापमात्रे परिवर्तन घटीला। सोमवार सकाळे सहर आकाश निर्मल थिला और दिन तमाम प्रचंड रौद्रताप अनुभूत होता। पाणीपाग विभाग सूचना अनुजाई आगामी 24 घंटे सहर पाग प्रायतः अपरिवर्तित रहिबो। तेबे तापमात्रे परिवर्तन घटिबो, आकाश मुख्यतः निर्मल रहिबो।
तापमात्रा वृद्धि जो अधिक गरम अनुभूत हेब तेब उपकूलवर्ती अंचल मत्स्यजीवी मानक पानीपाग संपर्कित कौन सतर्क सूचना ना गत 24 घंटे सहर सर्वोच्च तापमात्रा 34.8 डिग्री सेल्सियस और सर्वनिम्न तापमात्रा 27.6 डिग्री सेल्सियस रहता रेकर्ड कर सोमवार सकाळे वायुमंडल आपेक्षिक आर्द्रतार परिमाण 70 भाग थिबा बेले अपराह्नरे 83 भाग रहिथिला। आज पाई एतिके पुणी देखा हबो आसंता काली एही समय रे। जय जगन्नाथ। दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करबाक अनुरोध।